ମାନ୍ୟବର ବିରୋଧୀ ଦଳ ନେତା, ମୁଁ ଯେତେବେଳେ କହିଲି ଯେ ତାଙ୍କର ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ ଅଛି, ଆପଣମାନେ ମଧ୍ୟ ଅନୁଧ୍ୟାନ କରିପାରିବେ, ତାଙ୍କୁ ପଚାରିବେ। ବିଜେଡି ବିଧାୟକ ଅରୁଣ ସାହୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପ୍ରତି କରିଥିବା ଆକ୍ଷେପର ଜବାବ ଦେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଅରୁଣ ଜଣେ ଟେଣ୍ଟ ମରା ନେତା, କ୍ରୀତଦାସ ଭାବେ କାମ କରିବାକୁ ଭଲ ପାଆନ୍ତି। ମଞ୍ଚ ବାନ୍ଧିବା ଅରୁଣ ସାହୁଙ୍କ କାମ, ଟେଣ୍ଟ ମାରି ମାରି ଥକି ପଡ଼ିଛନ୍ତି ଅରୁଣ ସାହୁ। ମାନ୍ୟବର ବିଧାୟକ ଯେଭଳି ଭାବରେ ସିଏ ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କର ଗସ୍ତ ସମୟରେ ସିଏ ଟେଣ୍ଟ ମାରୁଥିଲେ, ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯେତେବେଳେ ମଞ୍ଚକୁ ଯାଉଥିଲେ ମଞ୍ଚ ତଳେ ଛିଡ଼ା ହୋଇକରି ରହୁଥିଲେ। ମଞ୍ଚ ବାନ୍ଧିବା ଟେଣ୍ଟ ମାରିବା ତାଙ୍କର କାମ, ଏବଂ କ୍ରୀତଦାସ ହିସାବରେ କାମ କରିବା ତାଙ୍କର ବହୁତ ଗର୍ବ ବୋଲି ଅନୁଭବ କରନ୍ତି। ଟେଣ୍ଟ ମାରି ମାରି ଯେତେବେଳେ ସେ ଥକି ପଡ଼ିଛନ୍ତି, ନିଜେ ମେଣ୍ଟାଲ ହେଲ୍ଥ ବା ଶାରୀରିକ ଅସୁସ୍ଥତା ବଶତଃ ଏ କଥା କହିନାହାନ୍ତି ତ? ତେବେ ଏଭଳି ବକ୍ତବ୍ୟକୁ ବାଦ ଦେବା ପାଇଁ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ବିଜେପିର ବିଧାୟକମାନେ, କିନ୍ତୁ ବାଚସ୍ପତି ଏକ୍ସାମିନ୍ କରି ପରେ ଜଣାଇବେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।